ଲାଗିଛି ଲମ୍ବା ଲାଇନ୍। ବାହାରେ ଯେତିକି, ଭିତରେ ତାଠୁ 2 ଗୁଣରୁ ଅଧିକ ଭିଡ଼। ଏ ଦୃଶ୍ୟ ଭୁବନେଶ୍ୱର ଆରଟିଓ ଅଫିସର। 1 ନମ୍ବର ଓ 2 ନମ୍ବର ଆରଟିଓରେ ସମାନ ଅବସ୍ଥା। ଅଫିସ ଭିତରେ ଛିଡ଼ା ହେବାକୁ ଜାଗା ନାହିଁ। କିଏ ଡିଏଲ୍ ପାଇଁ ଆସିଛି ତ ଆଉ କିଏ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ପାଇଁ। 1 ନମ୍ବର ଆରଟିଓରେ ଖୋଲା ରହିଛି ଗୋଟିଏ କାଉଣ୍ଟର, ତେଣୁ ଘଣ୍ଟା ଘଣ୍ଟା ଲାଇନ୍ରେ ଅପେକ୍ଷା କରୁଛନ୍ତି ଲୋକେ। 3 ମାସ ଭିତରେ ଏଇଟା ଯଥେଷ୍ଟ ଟାଇମ୍ ନୁହେଁ। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି ଏଇ ଗଣ ଇଏ ମାଧ୍ୟମରେ, ସେ ଯେମିତି ଆଉ ଅଧିକ ସମୟ ଦେଇ ଲୋକମାନେ ଯେମିତି ଶାନ୍ତିରେ କରିପାରିବେ। ଠିକ୍ ଅଛି, ସମସ୍ତେ କରିବା ପାଇଁ ରାଜି, କିନ୍ତୁ ବ୍ୟବସ୍ଥା ନାହିଁ। ଆମେ ତିନି ଚାରି ଜଣ ଲାଇନରେ ଛିଡ଼ା ହେଇଥିଲୁ। ସେ ମୁହଁରେ ଯେଉଁ ଭଳିଆ ଭିଡ଼ ହେଇକି 2 ଜଣ ପଡ଼ିଗଲେ ଅଣନିଶ୍ୱାସୀ। ବର୍ତ୍ତମାନ କାଗଜପତ୍ର କଲେନି, ସକାଳୁ ଛିଡ଼ା ହେଇକି ଗଲେଣି, ଏବେ ପଳେଇଲେ ସବୁ। କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, କଟକ, କେଉଁଝର, ସମ୍ବଲପୁର ସବୁଠି ଲୋକଙ୍କ ଲମ୍ବା ଲାଇନ୍। କୋହଳ ସମୟସୀମା ସରିଆସୁଥିବାରୁ ନାହିଁ ନଥିବା ଭିଡ଼। ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ଧରି ଆରଟିଓ ଅଫିସରେ ପହଞ୍ଚୁଛନ୍ତି ଲୋକେ। ହେଲେ ଅଫିସରେ ଠିକ୍ ସୁବିଧା ମିଳୁନଥିବା କିଛି ଲୋକ ଅଭିଯୋଗ କରିଛନ୍ତି। କ'ଣ ଆଉ, ଏ ତ ବଡ଼ ବହୁତ ଭିଡ଼। ଡିଏଲ୍ ନ ହେଇପାରେ, ଆଉ ଫର୍ଦର ଆମେ କେବେ ଆସିବୁ ନାହିଁ କି ଡିଏଲ୍ କରିବୁ ନାହିଁ। Final decision. ନୂତନ ଆଇନ କଡ଼ାକଡ଼ି ଭାବେ ଲାଗୁ ହେବ, ସେଥିପାଇଁ ଶହ ଶହ ସଂଖ୍ୟାରେ ଲୋକ ଏଠି ଆସି ପହଞ୍ଚିଛନ୍ତି। କିନ୍ତୁ ଆପଣ ଯଦି ଭିତରକୁ ଯାଇ ଦେଖିବେ, ନା ଆରଟିଓ ଅଛନ୍ତି ନା ଏମଭିଆଇ ଅଛନ୍ତି, କେହି ନାହାନ୍ତି। ମୁଁ ଆରସି କ୍ୟାନସଲ ପାଇଁ ଗୋଟେ ଗାଡ଼ି ପାଇଁ ଆଇଥିଲି। ଏଠି କେନ୍ଦ୍ରୀୟ ଅଫିସର ରହୁନାହାନ୍ତି, ଏମଭିଆଇ, ଆରଟିଓ କେହି ରହୁନାହାନ୍ତି। ଆଉ ଯେଉଁ ଲାଇସେନ୍ସ ପାଇଁ ଆହୁରି 6 ମାସ ଗଭର୍ଣ୍ଣମେଣ୍ଟ ଟାଇମ୍ ଦଉ। ହଁ, ଯଥେଷ୍ଟ ନୁହେଁ ଟାଇମ୍। ଟ୍ରାଫିକ ନିୟମ ମାନିବାକୁ ନିବେଦନ କରିଛନ୍ତି ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତି। କହିଛନ୍ତି, ନିୟମ କଡ଼ାକଡ଼ି ଯୋଗୁଁ ରାଜ୍ୟରେ 16% ଦୁର୍ଘଟଣା କମିଛି। 3 ମାସ ନିୟମ କୋହଳ କରାଯାଇଥିଲା, ଏହା ଭିତରେ ଲୋକେ ସଚେତନ ହେଉଛନ୍ତି। ଓଡ଼ିଶା ପୁଲିସରେ ବର୍ତ୍ତମାନ ଆମେ ବେଶୀ ଫୋକସ୍ ଦେଉଛୁ ଯେଉଁଟା ଡ୍ରଙ୍କନ୍ ଡ୍ରାଇଭିଂ। ପ୍ରାୟ ପ୍ରତ୍ୟେକ ଦିନ 100ରୁ 150 ଲୋକ ବିଭିନ୍ନ ଜିଲ୍ଲାରେ ଆରେଷ୍ଟ ହେଉଛନ୍ତି ଏବଂ ବହୁତ କଡ଼ାକଡ଼ି ଭାବରେ କରୁଛୁ ଏବଂ ଫାଇନ୍ ତଥା ଆରେଷ୍ଟ କରାଯାଉଛି। ସମୟ ପ୍ରାୟ 2-3 ମାସ ଆ ଭିତରେ ହେଇଗଲାଣି। ଆମର ଯାହା ନଥିଲା, ସେଗୁଡ଼ିକ ନିଶ୍ଚିତ ଭାବରେ ସେମାନେ କରିଦେଇଥିବେ। ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ୍ ହେଇଥିବ, ପଲ୍ୟୁସନ୍ ରିନ୍ୟୁଆଲ୍ ହେଇଥିବ, ହେଲମେଟ୍ ନଥିଲେ କିଣି ଦେଇଥିବେ। ତ 3 ମାସ ହେଇଗଲାଣି। ଆ ଭିତରେ ଓଡ଼ିଶାରେ ପ୍ରାୟ 16% ଦୁର୍ଘଟଣା କମିଛି ନୂଆ ନିୟମ ହେଲା ପରେ। ସମସ୍ତଙ୍କ ଭଲ ପାଇଁ ଆମେ କରୁଛୁ ଏବଂ ସମସ୍ତଙ୍କୁ ଆମେ ଆପିଲ୍ କରିବା ଯେ ସେମାନେ ସଡ଼କ ନିୟମ ପାଳନ କରନ୍ତୁ। କାହା ପ୍ରତି ଆମେ ଫାଇନ୍ କରିବାର କିଛି ଆବଶ୍ୟକତା ନାହିଁ ଆମେ। ଜନସାଧାରଣଙ୍କୁ ଆତଙ୍କିତ କରାଯିବାର ଆବଶ୍ୟକତା ନାହିଁ ଯେ ସାମୁଦ୍ରିକ ଝଡ଼ ଆସୁଛି କି ଗୋଟେ ଭୂମିକମ୍ପ ହେବ, ତେଣୁ ସେମାନେ ଘର ଦ୍ୱାରେ ଚୁଡ଼ା ଚାଉଳ ରଖିବେ, ଏ ପ୍ରକାର କିଛି ପରିସ୍ଥିତି ନାହିଁ। ଆମେ ନିଶ୍ଚିତ ଭାବେ ଯାହା ଆଇନଗତ ଭାବେ କରାଯିବା କଥା କରିବୁ। ଧୀରେ ଧୀରେ ଯେମିତି ଲୋକ ସଚେତନ ହେବେ, ଆମର ଯେଉଁ ଭଲେଣ୍ଟାରୀ କମ୍ପ୍ଲାଏନ୍ସ, ସ୍ୱଇଚ୍ଛାରେ ଲୋକେ ଟ୍ରାଫିକ୍ ନିୟମ ମାନିବାର ସଂଖ୍ୟା କମିବ ଏବଂ ଆମେ ଆଇନ ମଧ୍ୟ କାର୍ଯ୍ୟକାରୀ କରୁଛୁ ଏବଂ ଅଧିକା ଫୋକସ୍ଡ ୱେରେ କରିବୁ। ସେପ୍ଟେମ୍ବର 1ରୁ ଲାଗୁ ହୋଇଥିଲା ନୂଆ ଟ୍ରାଫିକ ନିୟମ। କଡ଼ାକଡ଼ି ହୋଇଥିଲା ଯାଞ୍ଚ ପ୍ରକ୍ରିୟା। ହେଲେ ଲୋକଙ୍କୁ ଯଥେଷ୍ଟ ପରିମାଣରେ ସଚେତନ ନ କରି ମୋଟା ଅଙ୍କର ଜରିମାନା ଆଦାୟକୁ ସାଧାରଣ ଲୋକେ ନାପସନ୍ଦ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଏହି ନିୟମକୁ 3 ମାସ ପାଇଁ କୋହଳ କରିଥିଲେ।